निराकरपुर हाट को जाइए बर्तमान आज झीर आमर 21 देखो हाट में कौ पर लगी सब गाड़ी जस्ट सका 8टा खंडे 7टा 8टा भितर पहुँची भोर भोर सब नुआ गाड़ी आस कोबी देखो बैग सब प्रति बैग पिछा अगर फिक्स रेट अच्छी हाट में 450 टका गोटे गोटे बैग 15 पीस कोबी रोचे गोटे 15 पीस 16 पीस सेमती रोचे छोट टी 16 पीस रेट प्रबल नहंती बर्तमान ये चलती कोबी नीलाम डका ये जो सस्ता बेपारी देखते आम लोकल मार्केट लोक टमाटो देखते आलू किसी टमाटो के 50 टका बर्तमान अच्छे आम हाट लंका आनलु बैगण था बैगण आम दरकार ना कार पूरा बर्तमान फुल कर दी सब आनिकी सब लोड कर दी खली फली आसनी नना का बर्तमान जाए खली फली आनिक आस सब 21 पूरा परिवार लोड गाड़ी बर्तमान चलचु आम आबिना को आमर जगह ना बसिया नना वही जाम पनीपरिया सब अलोड कर देखो कार डिकी पूरा फुल पुआ आम से छिड़ाई भितर फुल सब फुल देखो गोटी गाड़ू खली फली सब लोड कर दीचु कार पूरा लोड से 3 जन बस करूँ टमाटो खंड सब पूरा भरपूर चोरी रोषे बर्तमान हम घर बुआ सब 2टा कोबी आलू फालू सब कल आसला राशन भी आसी सब खाली पनीपरिया बाकी था आज भोजी हम एना 10टा आरंभ हो 1 साढ़े 1 आरंभ 7:30 भोजीटा अच्छी दिखाई अधिक कोबी दादा आमर कौन हमें केते पीस आसुची पैकेट रे 15 7 150 100 तो पूरा ठीक है संपूर्ण राशन बर्तमान अमूल तेल नकिले खीरी हाँपाई तेल आसी गोटे पेटी रिफाइन छणा हाँपाई आ सोरिष तेल रोषे ये बोट छड़ हमें ग्रीन मटरटा छड़िया छड़ी चलती सब आसला ना सागे सागे छड़िया छड़ी चलला कहीं जब न कर गोटे बेल पारे कोबी सब माँ फा बसिक समस्ते कोबी बर्तमान कटा हो चिली कोबी हम आइटमटा कोबी भांगियार व्यस्त समस्ते पनीपरिया कटाकटी कर पनीपरिया आम सब फुड़ी फुड़ी भाज भाज लगी बर्तमान आलू ये छणा चलती कोबी बर्तमान छणा है देखा छणा छणी सैले सब मैग्नेट हो थोड़ा छणा आरंभ होगा मुझे रहीपारे मझे मझे ये करें तो आपण मैंने आम वीडियो को निश्चित लाइक सब्सक्राइब करेंगे आम को सपोर्ट करूँ आपण मानकर सपोर्ट रे आम टे आगू जापर हमारे रोषाई भाई मैंने आसिकी हेतला आइटम एतिक आइटम चाह देखो लाइट लगी लाइट लगी खाया पीवा व्यवस्था अच्छे लाइट सब सेक्शन बन जाए खाया पीवा ये मेला स्टार्ट होगा अनुकूल हाँपाई सब सजा बना दियों को सब थुआ दियों पूजा आर दियों बसी जाए मेला स्टार्ट हो स्टार्ट
ଆମ ଘର ପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରି ଆମ ପୂଜା ଆରମ୍ଭ ହେଲା। ଆସିକି ଭାଇ ନାମରେ ବସେଇଛନ୍ତି ଠାକୁର କିମ୍ବା ସବୁ ଆମ ଦାଦାକୁ ଆସିକି ସ୍ୱତନ୍ତ୍ର ଲୋକଙ୍କୁ ବହୁତ ଟାଇମ୍ରେ ଖାଇବା ପିଇବାକୁ ଦେବାକୁ ଯାଉଥିଲୁ। ଅଳ୍ପ ଅଳ୍ପ କରୁଛୁ ସବୁ ପ୍ରକାର ଭିଡ଼ିଓ କରିବୁନି ଠାକୁର ଆମର ଛୁଆ ଦୂର ବାଟରୁ ଆସିଛନ୍ତି ଗାଇବା ପାଇଁ ଆଜି ତାଙ୍କ ସହ ଫଟୋ ଶୁଣିବା ପାଇଁ ବହୁତ ଲୋକ ଭଲ ଗାଉଛନ୍ତି। ଆମେ ବର୍ତ୍ତମାନ ଭୋଜି ବାଣ୍ଟିବାକୁ ଇଆଡ଼େ ଆସି ପରେ ସେଠି ଚାଲିଛି ମେଳା। ଏପଟେ ଲୋକ ବସିଲେଣି ଅଳ୍ପ ଅଳ୍ପ ଆସିକି ସବୁ ଆସୁଛନ୍ତି ଧୀରେ ଧୀରେ। ଲୋକ ଏଇନା ଗହଳି ବର୍ତ୍ତମାନ ହେବାକୁ ନାହାନ୍ତି କିନ୍ତୁ ଯେତିକି ଆସୁଛନ୍ତି ସେ ଦେଇ ଦେଇ ଚାଲିଛୁ। ଏଠି ପୁରା ସେଠି ଆରମ୍ଭ ସିଙ୍ଗର ଭିଡ଼ିଓ ଆସିଥିଲେ ବି ଯାଉଛନ୍ତି। ବହୁତ ଲୋକ ବର୍ତ୍ତମାନ ବସିକି ଶୁଣୁଛନ୍ତି। ଏପଟେ ଲୋକ ସବୁ ଆସିଲେଣି ଏଥିରେ ବସିଲେଣି ସମସ୍ତେ ଆସିକି ବର୍ଷା ଚାଲିଛି ବର୍ତ୍ତମାନ। ଲୋକ ରୋଷେଇ ଭଲ ହେଇଛି ବୋଲି ବହୁତ ଖୁସିରେ ଆନନ୍ଦ ଏପଟେ ସମସ୍ତେ ଆମ ମେଳାରେ ଏମିତି ଖୁସି ଖୁସିରେ ସବୁ ଗାଁ ଭାଇମାନେ ଏକାଠି ଗୀତ ଗୀତ ସମସ୍ତେ ଯିଏ ଯାହା ଗାଆନ୍ତି ସବୁ ତିନି ଭଲ ଭଲ କରି ଗାଆନ୍ତି। ଆପଣଙ୍କ ଗାଁରେ ଯଦି ଗାଉଥିବେ ନିହାତି କମେଣ୍ଟ ଜଣାଇବେ କେମିତି ଗାଁରେ ମ୍ୟୁଜିକ୍ ଚାଲୁଛି ଭାଇ ଭାଇର ବନ୍ଧୁତା ବଜାଇ ରହୁଛି ଆପଣଙ୍କ ଗାଁରେ ଅଛି କି ନାହିଁ ଗାଁ ଭାଇମାନେ ସମସ୍ତେ ମିଶିକି ଗାଁ ସାଙ୍ଗରେ ବାଜା ସେଟର ଲାଗିଥିଲେ ଆମେ ଯାଉ ତାକୁ ପୁଣି ଡ୍ୟାନ୍ସ କରୁଛନ୍ତି ପୁରା ଭିତରେ ମଜିକି ଡ୍ୟାନ୍ସ କରୁଛନ୍ତି। ଏଠି ମେଳା ହେଲା ମାନେ ଯେଉଁ ମନକୁ ଟିକେ ଗୀତ ଗାଇବାର ଇଚ୍ଛା ଥାଏ ନିହାତି ଭାଇମାନେ ଆସି ସମସ୍ତେ ଟିକେ ଟିକେ କରି ଗାଆନ୍ତି। ବହୁତ ରାତି ପର୍ଯ୍ୟନ୍ତ ଆଜି ଆରମ୍ଭ ଚାଲିଲେ ବର୍ତ୍ତମାନ 9ଟା ପରେ ହେଇଗଲୁ 12ଟା ଗୋଟେ କରିଦେବେ ଯେତିକି ସମସ୍ତେ ଅଛନ୍ତି ସମସ୍ତେ ଗୋଟେ ଯୋଡ଼େ ନେହା ଗୀତ ଗାଇବେ ସମସ୍ତେ ଆଜି ଖୁସିରେ ନାଚିବେ। ଠାକୁର ତମମାନଙ୍କର ମଙ୍ଗଳ କରନ୍ତୁ ଦର୍ଶକ ଭାଇମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କର ନିହାତି ମଙ୍ଗଳ କରନ୍ତୁ। ତାଙ୍କ ଗୀତ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ ଆମକୁ ନିହାତି ସପୋର୍ଟ କରନ୍ତୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଇଚ୍ଛା ଏତେ ଲାଗିବ ଇଚ୍ଛା ବଢ଼ିବ ଆମକୁ ଆହୁରି ଆଗକୁ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇବା ସହଜ କାମ ନୁହେଁ କିନ୍ତୁ ତଥାପି ଆମେ କରୁଛୁ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦିଅନ୍ତୁ ଆମେ ଆଗକୁ ଆହୁରି ଭିଡ଼ିଓ କରିବାକୁ ଚାହିଁବୁ।
ଇଚ୍ଛା ହେବ ଦର୍ଶନ ବହୁତ କରିବାକୁ ଲାଇଫରେ ସବୁ କରିହେବ କିନ୍ତୁ ଭିଡ଼ିଓ ବନ୍ୟା କ୍ୟାମେରା ଧରିକି ଲୋକଙ୍କ ଆଗରେ ଏଇଟା ବହୁତ କଷ୍ଟ। ଯେଉଁ ଭାଇମାନେ ବ୍ଲଗ୍ କରନ୍ତି ନିହାତି ଜାଣିଥିବେ। ଝିଅର ବର୍ତ୍ତମାନ ଠାକୁରଙ୍କ ଆସିଲା ନାମକରଣ ଏଇଠି କରାଯିବ। ଦେଖନ୍ତୁ ଆପଣମାନେ କେମିତି କରାଯାଉଛି ତ୍ରିନାଥରେ ଝିଅ ନାମକରଣ। ଆପଣ ଆଡ଼େ କେମିତି ହେଉଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ଆପଣମାନେ କେହି ବି ଭୁଲିବେନି। ଜୟ ଜଗନ୍ନାଥ ରହୁଛି। ପ୍ରଭୁ ଦୀନାନାଥ ଗଣନାଥ ନବଜାତ ଶିଶୁ କନ୍ୟା ନିଶିତାକୁ ପ୍ରଭୁ କୃପା ନେତ୍ରରେ ଅନେକ ତାକୁ ଦୀର୍ଘାୟୁ କରନ୍ତୁ ଓ ଜ୍ଞାନ ପ୍ରତି ପ୍ରଦାନ କରନ୍ତୁ। ବୋଲାନନ୍ଦେ କବାର ତାଙ୍କ ପରିବାର ପ୍ରଭୁ କୃପା ନେତ୍ରରେ ଥାନ୍ତୁ। ବୋଲାନନ୍ଦେ କବାର ଆଉ ପ୍ରଭୁ ଦୀନାନାଥ ଗଣନାଥ ସୁସ୍ଥାନ ବୋଲାନନ୍ଦେ କବାର। ଟପ ବୁହାଇକି ଆଇଛୁ ଏଠି ମାଜିବାକୁ। ଦେଖ ଏଠି ଅନ୍ୟ ମାଜୁଛି ଆମର ବସିକି ହାଣ୍ଡି ଡେକ୍ଚି ମଜାମଜି ଚାଲିଛି। ଭୋଜି ଖାଇ ହାଣ୍ଡି ଡେକ୍ଚି ମଜାରେ ବ୍ୟସ୍ତ। ମୋ ପୁଅ ଏଠି ଧରିକି ଆଉଛି। ରେଡି ତ ଏମିତି କାମ କର। 21 ହୋଇ ସଫା କରିକି ହାଣ୍ଡି ମାଜିବାରେ ବ୍ୟସ୍ତ। ଖାବି ନା ଜଗିକି ମଜଉଛନ୍ତି ବର୍ତ୍ତମାନ ମାଗଣା ଭୋଜି ଖାଇବା ପାଇଁ ଶାସ୍ତି ଦିଆଯାଉଛି। ଆରେ ଭାତ ମୁଁ ତାନ ତକୁ ବକିଲ କାଲି ରାତିରେ ମତେ ଆବନି ମୁଁ ଧୋଇବି ଆସିଲେ ତୁ ଆସିଲୁ ଟିକେ ମୋ ହାତରେ। ଆରେ ଥାନ କାଉ ମୁଣ୍ଡେଇ ଆଣିଥାନ୍ତେ ତ ସେ ଗଲେ ହାରି ବିଲକୁ ଆଉ ମୁଣ୍ଡେଇ ଗଲେନି। କାଉ କୋଉଠି ଅଛି? ନାଇଁ ସେ ହରିବଳ ଦିଅ